কে আদি কমেডি। কথা এগুড়াক ধন মাসি গলি ମୁଁ ଜାଣିନି କି ସେଦିନ ପୁରା ସେ ନଟିଆ ସ୍ତ୍ରୀ ସହିତ ଯାଇକି ପେଟେଇଥିଲୁ ସେ ବୁଦା ମୂଳେ। ପେଟେଇଥିଲେ ତାକୁ ମୁଁ କାଖେଇଥିଲି ବା। ଆରେ ସିଏ କଣ ଝିଅ ସିଏ ପୁରା ଭାଉଜଟା। ମିଠା ମିଠା ଭାଉ ଯୋଉ କଳାରେ କଳଙ୍କ ନାହିଁ ସିଏ କି ବାଳ କଳା করে କହିଲ। ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା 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 ମିଠା। ଭାଇ କଣ ଗାଲ ଫାଲ ଫୁଲି ଗଲାଣି କୋଉ ଫସଲରେ ମୁହଁ ମାରୁଛ କି? ଶାଗ କିଆରିରେ ଷଣ୍ଢ ପଶିଥିଲା, ଗାଈ ପଡିଗଲା ଧରା, ଷଣ୍ଢ ଭାବିଥିଲା ଖସି ପଳେଇବ, ହେଲେ ଗାଈ କହିଲା ତୁ ମରା। Ada